ନିଶ୍ଚିତ ଭାବରେ ଇଏ ତ ଗୋଟେ ବଡ଼ ଅତି ଦୁଃଖର ଘଟଣା ଯେ ସିକିମରେ ଯେଉଁଭଳି ଭାବରେ ବନ୍ୟା ତା'ର କରାଳ ରୂପ ଦେଖାଇଥିଲା ଏବଂ ସେଥିରେ ଆମର ଯେଉଁ ଯବାନମାନେ ରହିଥିଲେ ଯେଉଁ ନିଖୋଜ ହୋଇଥିଲେ ତ ନିଶ୍ଚିତ ଭାବରେ କାମାକ୍ଷା ନଗର ଢେଙ୍କାନାଳ ଜିଲ୍ଲାର କାମାକ୍ଷା ନଗର ଦିଘି ପଞ୍ଚାୟତର ଯେଉଁ କେନ୍ଦୁଢିପି ଗାଁ ରହିଛି ସେଠିକାର ଯେଉଁ କାର୍ଯ୍ୟରତ ଜଣେ ଯବାନ ରହିଥିଲେ ସରୋଜ କୁମାର ଦାସ ସେ ମଧ୍ୟ ନିଖୋଜ ଥିବାର ମଧ୍ୟ ବର୍ତ୍ତମାନ ଖବର ବର୍ତ୍ତମାନ ଆସୁଛି। ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ରହିଛେ ତାଙ୍କର ଯେଉଁ ଗାଁ ରହିଛି କେନ୍ଦୁଢିପ ଯେଉଁ ରହିଛି ବାସଭବନ ରହିଛି ସରକାର ଦେଖିପାରୁଥିବେ ଇଏ ରହିଛି ତା'ର ଚିତ୍ର ରହିଛି ଏବଂ ତାଙ୍କ ପରିବାର କଥା କୁହନ୍ତୁ କିମ୍ବା ସାହି ପଡ଼ିଶା ଏବଂ ତାଙ୍କ ଗ୍ରାମବାସୀଙ୍କ କଥା କୁହନ୍ତୁ ସମସ୍ତଙ୍କ ଭିତରେ ବର୍ତ୍ତମାନ ଗୋଟେ ଦୁଃଖର ଲହରି ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ସମସ୍ତେ ମଧ୍ୟ ମିରମାଣ ଅଛନ୍ତି। ଏବଂ ଆଉ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖୁଥିଲୁ ଯେ କିଭଳି ଭାବରେ ଗାଁର ପୁଅ ଫେରି ଆସିବ ସୁରକ୍ଷିତ ଭାବରେ କିଭଳି ଭାବରେ ତାକୁ ଉଦ୍ଧାର କରାଯାଇଥିବ ସେଥିପାଇଁ ମଧ୍ୟ ଯେଉଁ ଗ୍ରାମବାସୀ ମଧ୍ୟ ମାନେ ରହିଥିଲେ ସେମାନେ ମଧ୍ୟ ନିକଟସ୍ଥ ତାଙ୍କର ଯେଉଁ ଗାଁ ମନ୍ଦିର ରହିଛି ସେଠାରେ ମଧ୍ୟ ପୂଜାର୍ଚ୍ଚନା କରୁଥିଲେ। ଯଦି କହିବା ତେବେ ଯିଏ ରହିଥିଲେ ସରୋଜ ରହିଥିଲେ ଗତ କିଛି ଦିନ ପୂର୍ବରୁ ମାତ୍ର 15 ଦିନ ପୂର୍ବରୁ ହିଁ ଗାଁକୁ ସେ ଆସିଥିଲେ ଏବଂ ଯେହେତୁ ତାଙ୍କର ସେଠି ପଶ୍ଚିମବଙ୍ଗରେ ହିଁ ପୋଷ୍ଟିଂ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ସିକିମକୁ ଟ୍ରାନ୍ସଫର୍ ହୋଇଥିଲା ଏବଂ ସେ ସିକିମକୁ ଯାଇ ଯେଉଁ ବନ୍ୟା ବର୍ତ୍ତମାନ ରହିଛି ରେସ୍କ୍ୟୁରେ ମଧ୍ୟ ସେ ସାମିଲ ହୋଇଥାନ୍ତେ। ଏବଂ ବର୍ତ୍ତମାନ ଚିତ୍ର କିଛି ଭିନ୍ନ ରହିଛି ତାଙ୍କ ଘର ପରିବାର ଲୋକ ଯେଉଁ ଖୁସି ରହିଥିଲା 10-15 ଦିନ ପୂର୍ବରୁ ବର୍ତ୍ତମାନ ଯଦି କହିବା ତେବେ ଯେହେତୁ ତାଙ୍କ ପୁଅର ନିଖୋଜ ଖବର ଆସିଛି ତେଣୁକରି ତାଙ୍କ ପରିବାର ଲୋକ ମଧ୍ୟ ଦୁଃଖରେ ଅଛନ୍ତି। ଆମେ ଆଲୋଚନା କରିବା ତାଙ୍କ ଭାଇ ଆମ ସହିତ ଅଛନ୍ତି। ଆଜ୍ଞା କ'ଣ କହିବେ କେବେ ସରୋଜ ବାବୁ ଆସିଥିଲେ ଆଉ କେମିତି ଅଗଷ୍ଟ ମାସରେ ଆସିଥିଲେ ସେପ୍ଟେମ୍ବର 6 ତାରିଖରେ ଘରୁ ଯାଇଥିଲେ। ସପରିବାର ସବୁ ଘଟଗାଁ ତାରିଣୀ ଗୋଟି ଆମର ମାନସିକ ଥିଲା ସପରିବାର ଯାଇକିନା ସେଠି ଆମର ମାନସିକ ପୂରଣ କରିକିନା ଆମେ ଆସିଥିଲୁ ଏବଂ ସେପ୍ଟେମ୍ବର 6 ତାରିଖରେ ସେ ଘରୁ ଯାଇଥିଲେ। ସାଙ୍ଗସାଥି ତାର ଯାଇଥିଲେ ତାକୁ ଷ୍ଟେସନରେ ଛାଡ଼ିକିନା ଆସିଥିଲେ। କଥା ହେଇଥିଲେ କେବେ ଆପଣ ଭାଇଙ୍କ? ମଙ୍ଗଳବାର ଦିନ କଥା ହେଇଥିଲୁ ଦିନବେଳେ ଏବଂ ଘରକୁ ରାତି 10ଟାରେ ବି ସେ ଫୋନରେ କଥା ହେଇଥିଲେ। ବନ୍ୟା ସ୍ଥିତି ରହିଛି ସେ ରେସ୍କ୍ୟୁ ପାଇଁ ସେ ଟିମ୍ରେ ଯାଇଥିଲେ ଆପଣଙ୍କୁ କିଛି ଜଣେଇଥିଲେ? ନାଇଁ, ସେମାନେ ରେସ୍କ୍ୟୁ ପାଇଁ ଯାଇନଥିଲେ। ସେମାନଙ୍କର ଯେଉଁ ଥାଏ ଗୋଟେ ଆର୍ମିର ଏକ୍ସରସାଇଜ୍ ଗୋଟେ ବର୍ଷ ଲାଷ୍ଟକୁ ଥାଏ, ସେମାନେ ସେ ଏକ୍ସରସାଇଜ୍ରେ ବିଭିନ୍ନ ୟୁନିଟ୍ର ପିଲା ସେମାନେ ସବୁ ଯାଇଥିଲେ ଆଉ ସେମାନେ 40-42ଟା ଗାଡ଼ି ବି ତାଙ୍କର ଥିଲା ଆଉ ସେମାନେ ତାଙ୍କର ଏକ୍ସରସାଇଜ୍ ସାରିକିନା 15 ଦିନ ସେମାନେ ରିଟର୍ନ ମାନେ ପାହାଡ଼ ଉପରୁ ତଳକୁ ବି ଆସିଥିଲେ ଭାରି। ସେ ବି ଘରେ ଭିଡ଼ିଓ କଲ୍ କରି ଦେଖାଇଥିଲେ ଆମେ ତଳକୁ ପଳାଇ ଆସିଲୁ, ବର୍ତ୍ତମାନ ଏଠି ବର୍ଷା ହେଉଛି ଆଉ ବର୍ଷାରେ ଆମ ଗାଡ଼ି ଯାଇପାରୁନି, ଆମେ ଅପେକ୍ଷା କରିଛୁ ଆଉ ଗାଡ଼ିରେ ଟେଣ୍ଟ ଲାଗିଛି, ଆମେ ଗାଡ଼ି ଭିତରେ ହିଁ ଅଛୁ। ଆପଣ କଥା ହେଲେଣି ଯେଉଁ ଉପରିସ୍ଥ ଅଧିକାରୀମାନେ ରହିଛନ୍ତି ସେନାର ସେମାନଙ୍କୁ? ହଁ, ସେମାନେ କାଲି ଦିନ 11:30ରେ ମୋତେ ଫୋନ୍ କରି କହିଲେ ଯେ ବର୍ତ୍ତମାନ ଯେଉଁ 23 ଜଣ ଯବାନ ମିସିଂ ଅଛନ୍ତି ତାଙ୍କ ଭିତରେ ଆପଣଙ୍କ ଭାଇ ବି ଅଛନ୍ତି ଆଉ ଆପଣଙ୍କ ଭାଇ ସେଥିରେ ମିସିଂ ଅଛନ୍ତି, ଆମେ ରେସ୍କ୍ୟୁ ଅପରେସନ୍ ଚାଲିଛି, ଆମେ ପାଇଲେ ଆପଣଙ୍କୁ ଖବର ଦେବୁ ଏବଂ କାଲିଠୁ ଆମେ ତାଙ୍କ ସହିତ ଯୋଗାଯୋଗରେ ଅଛୁ। ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯିଏକି ତାଙ୍କ ଭାଇ ରହିଥିଲେ ତାଙ୍କ ପ୍ରତିକ୍ରିୟା ଯେ ଭାଇ ଯାଇଥିଲେ ଏବଂ ଯଦି କହିବା ତ ତାଙ୍କୁ ଯଦି ବା ଯେଉଁ ବନ୍ୟା ବିଷୟରେ କୌଣସି ପ୍ରକାର ସୂଚନା ଦେଇନଥିଲେ ଏବଂ ଯେହେତୁ ଯଦି କହିବା ତେବେ ସେ ମଧ୍ୟ ତାଙ୍କ ଭାଇଙ୍କ ସହିତ ମଧ୍ୟ କଥା ହୋଇଥିଲେ ବାଇ ଟେଲିଫୋନ୍ରେ ଏବଂ ବର୍ତ୍ତମାନ ମଧ୍ୟ ତାଙ୍କ ପରିବାର ଲୋକ ଯେଉଁ ସେନା ଅଧିକାରୀମାନେ ରହିଛନ୍ତି ଏବଂ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ମାତ୍ର ସେଭଳି କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ବର୍ତ୍ତମାନ ଏହି ଘରୁ ବାହାରିକି ଯାଇଥିଲେ ଏବଂ ଏହି ଘର ତାଙ୍କର ଅପେକ୍ଷା କରିଛି। ନିଖୋଜ ଅଛନ୍ତି ଓଡ଼ିଆ ଯବାନ, ତାଙ୍କୁ ଅପେକ୍ଷା କରିଛି ପୁରା ଗାଁ ପୁରା ପରିବାର ଯେ କେବେ ତାଙ୍କର ପତ୍ତା ମିଳିବ ତାକୁ ନେଇକି ମଧ୍ୟ ଯୋଗାଯୋଗ ଚାଲିଛି। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ବିପ୍ଳବ ଆମର ପ୍ରତିନିଧି କାମାକ୍ଷାନଗରରୁ ଅଧିକ ଅପଡେଟ୍ ଦେଉଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।